ମଝିରେ ଆଉ ଗୋଟେ ଦିନ, କାରଣ ରଙ୍ଗର ପର୍ବ ହୋଲି ଆସିଯାଇଛି। 2 ବର୍ଷ କରୋନା କଟକଣା ଓ କରୋନା ମାଡ଼ରେ ବର୍ତ୍ତମାନ ଯେ ପୂର୍ବ ଓଡ଼ିଶାର ଯେଉଁ ବାଣିଜ୍ୟିକ ପେଣ୍ଠସ୍ଥଳ ରହିଛି ଜଟଣୀ, ଏଠାରେ ହୋଲସେଲ୍ ବ୍ୟବସାୟ ମଧ୍ୟ ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ବର୍ତ୍ତମାନ ଅଛି ଜଟଣୀ ହୋଲସେଲ୍ ବ୍ୟବସାୟୀ ଲଳିତ ଭଣ୍ଡାରରେ, ଯେଉଁଠାରେ ଏଠାରେ ଖୁଚୁରା ବ୍ୟବସାୟୀମାନେ ଏଠାରେ ନେଉଛନ୍ତି ନିଜ ନିଜ ଗାଁ ନିଜର ଅଞ୍ଚଳରେ ଛୋଟ ମୋଟ ଦୋକାନ କରି 2 ପଇସା ରୋଜଗାର ଆଶାରେ ଏଠାରେ ରଙ୍ଗ କିଣିବାକୁ ଆସିଛନ୍ତି। ଯେହେତୁ 2 ବର୍ଷ କରୋନା କଟକଣା ରହିଥିଲା, କରୋନା କଟକଣା ଭିତରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି ହୋଲସେଲ୍ ବ୍ୟବସାୟୀ। ଜଣେ ହୋଲସେଲ୍ ବ୍ୟବସାୟୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଏହା କ'ଣ କହିବେ, ଚଳିତ ବର୍ଷ କ'ଣ ରଙ୍ଗ ଚାହିଦା, 2 ବର୍ଷ କରୋନା ମାଡ଼ ରହିଲା, ଏଇ ବର୍ଷ କିଛି ବ୍ୟବସାୟ ହେବ ବୋଲି ଆଶା କରୁଛନ୍ତି ଆପଣ? ଏ ବର୍ଷ ତ ଆଜ୍ଞା ବହୁତ ଭଲ ଅଛି ବେପାର। ଆଉ 2 ବର୍ଷ ହେଲା କାଳ ଆମକୁ ଯେଉଁଭଳିଆ କରୋନାରେ ହନ୍ତସନ୍ତ ହୋଇଥିଲୁ, ଭଗବାନଙ୍କ ଦୟାରୁ ଏ ବର୍ଷ ବହୁତ ଭଲ ବେପାର ଅଛି। ଆଉ ଆଜ୍ଞା ସରକାର ନିୟମ ଅନୁସାରେ ଆଜ୍ଞା ବେପାର କରୁଛୁ, ଘରେ ରହିକି ଖେଳିବେ, ସମସ୍ତଙ୍କୁ ବି ବୁଝାଉଛୁ ସେଇ କଥା। ଭାଇ ଦୋକାନ କରିବେ, ଘରେ ରହିକି ଖେଳିବେ, ପିଲାମାନଙ୍କୁ ଅଲଗା ପ୍ରକାର ରଙ୍ଗ ଦେବେନି, ତାହା କ୍ଷତି ହେବ ମଣିଷର। କେଉଁ କେଉଁ ରଙ୍ଗର ଚାହିଦା ରହିଛି, ଆପଣ କେଉଁ କେଉଁ ରଙ୍ଗ ସବୁ ବ୍ୟବସାୟ କରୁଛନ୍ତି? ହର୍ବାଲ୍ରେ ଆଜ୍ଞା ସଦାବେଳେ ଚାହିଦା ଅଛି, ଯେତେବେଳେ ଲଗେଇଲେ ବି ନନ୍ ଟକ୍ସିକ୍ ରହୁଛି, ତେଣୁକରି ହର୍ବାଲ୍ର ସଦାବେଳେ ଡିମାଣ୍ଡ ରହୁଛି। ପିଲାଙ୍କ ପାଇଁ କ୍ୟାପ୍ ଭଲ ଭଲ ଅଛି, ମାଲିଙ୍ଗା ଟୋପି, ହେୟାର୍ରେ ରହୁଛି ଆମର ଶାହରୁଖ ଖାନ ଟୋପି, ଏସବୁ ପିନ୍ଧିଲେ ଏଥରକ ଉପରେ ଅଲଗା ପ୍ରକାର ଚାର୍ମିଂ ଲାଗୁଛି। ପିଚକାରୀ ଉପରେ ଆପଣଙ୍କର ଆସିଯିବ ଡ୍ରପ୍, ଡ୍ରପ୍ ହେଲେ ବଡ଼ ବଡ଼ ପିଚକାରୀ, ସେ ବି ଭଲ ରହୁଛି, ପିଲାମାନେ ଇଏ କରିକି ତାକୁ ହୋଲି ଦିନରେ ଖେଳୁଛନ୍ତି ଆଉ ଭଲ ଭଲ ପିଚକାରୀ। ଯେଉଁ ଶରୀରକ ହାନି ରାସାୟନିକ ଯୁକ୍ତ କିଛି ରଙ୍ଗ ବିକ୍ରି ହେଉଛି ନା, ତାପରେ କଟକଣା ସରକାର ମଧ୍ୟ ଲଗେଇଛନ୍ତି? କଟକଣା ତ ଆଜ୍ଞା ଅଛି, ତାପରେ ଆମେ ଆଜ୍ଞା ରଖୁନୁ ଦୋକାନରେ ସେ ଜିନିଷ, କେବଳ ଭଲ ଜିନିଷ ରଖୁଛୁ, ଲୋକଙ୍କୁ ବି ବୁଝାଉଛୁ, ହର୍ବାଲ୍ ୟୁଜ୍ କରନ୍ତୁ, ନନ୍ ଟକ୍ସିକ୍ ରହୁଛି, ତେଣୁକରି ଜିନିଷ ଭଲ। ହର୍ବାଲ୍ ରଙ୍ଗ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ଯେଉଁ ହୋଲସେଲ୍ ବ୍ୟବସାୟୀ, ମାନେ ଆଲୋଚନା କରିବା, ଜଣେ କଷ୍ଟମର୍ ଅଛନ୍ତି, ଆଜ୍ଞା କ'ଣ କହିବେ, କେଉଁଠୁ ଆସିଥିଲେ ଆଉ କେତେ ପଡ଼ା ରଙ୍ଗ ନେଇଛନ୍ତି, କ'ଣ ସବୁ ଚାହିଦା ରହିଛି? ଆଜ୍ଞା କାଇମେଟା ଧଳମ କାଇମେଟା ରଙ୍ଗ ଏଇଟା ଦେଖ ଇଏ କରି ନେଉଛୁ ଆଉ, ଏ ବ୍ୟବସାୟ ପାଇଁ ଆଉ। ଆଜ୍ଞା ରଙ୍ଗ ନେଲେ ନେଲୁ, ପିଚକାଳି ନେଲୁ, ମୁଣ୍ଡ ଫଟା କଲର୍ ନେଲୁ, ଆଉ ଫଗୁ କିଛି ନେଲୁ, କୋଭିଡ଼ ସକାଶୁ କିଛି ରଙ୍ଗ ଆସିପାରିନି କମ୍ପାନୀ ତରଫରୁ, ଯଦି ଯାହା ଆସିଛି ସେଇଥିରେ ଚଳିବା ପାଇଁ ତ ଚାଲିଛି ଆଉ। କ'ଣ 2 ବର୍ଷ କଟକଣା ଭିତରେ ଆଶା କରିଥିଲୁ, କିନ୍ତୁ ତାହା ତ ହେଇପାରିଲାନି, ଯାହା ଅଛି ନେଇକି ଯାଇକି ସେଇଥିରେ ଗୁଜୁବାନ ମେଣ୍ଟେଇବୁ ଆଉ। କ'ଣ ନିଶ୍ଚୟ ଗୁଜୁରାଣ ମେଣ୍ଟେଇବା ଆଶାରେ କିଛି ବ୍ୟବସାୟ ଆଶାରେ ବି ବ୍ୟବସାୟ ଆସିଛନ୍ତି ନିଜ ଗ୍ରାମ ନିଜ ଅଞ୍ଚଳମାନଙ୍କରେ ବ୍ୟବସାୟ କରିବେ। ଆପଣ କେଉଁଠୁ ଆସିଥିଲେ? ଭାଇନା ମୁଁ ତ ବାହାରୁ ଆସିଛି, ଏବେ ବର୍ତ୍ତମାନ ମୁଁ ଆସିଲି। ମୋ ଝିଅ ପାଇଁ ତ ଟିକେ କଲର୍ ନେବି ଆଉ କ'ଣ ନେବି, ଫଗୁ ନେବି ଆଉ ହର୍ବାଲ୍ ବାଲା ନେବି ଟିକେ। ତ ଆମେ କରୋନା କଟକଣାକୁ ମାନିକି ଚଲେଇବୁ, ୟୁଜ୍ କରିବୁ, ଗ୍ୟାଦରିଂ ହେବନି କେଉଁଠି, ସେ ଯେଉଁ ଇଏ ଚାଲା ନର୍ମାଲ୍ରେ ଚଲେଇବ। ସରକାରୀ କଟକଣା ଭିତରେ କୋଭିଡ଼ କାଳୀନ ଭିତରେ ରଙ୍ଗର ପର୍ବ ଏହାକୁ ପାଳନ କରିବା ପାଇଁ ବ୍ୟବସାୟ କୁହନ୍ତୁ, ଗ୍ରାହକମାନେ ମଧ୍ୟ ବି ମତବ୍ୟକ୍ତ କରିଛନ୍ତି ଏ ରଙ୍ଗର ପର୍ବ ହୋଲିକୁ ଘରେ ରହି ସୁସ୍ଥ ଓ ହର୍ବାଲ୍ ରଙ୍ଗ ଖେଳିବା ପାଇଁ ଆମକୁ ଦେଖୁଥିବା ଜନସାଧାରଣଙ୍କୁ ଆମ ମାଧ୍ୟମରେ ଆମେ ନିବେଦନ କରୁଛୁ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲ୍ଲୀପ ନାୟକଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।